देखला बेलू सब जाक खुशी आम पा फोटका पर फाटीगला सांग जाते मजा मस्ती करें परफॉर्मेंस करमें दु जन बस देखी था पॉपकॉर्न खाई था सांग सेल्फी वेल्फी नहीं था सेल्फी सब भाई मीडिया अपलोड करते खुशी होता कहल गेली सब पर गोटे प्रोब्लेम अच्छे मैं दुज मेल कस्ट्यूम परफॉर्मेंस करते तुम जाता किसी असुविधा नाला किंतु जेहेतु आम दिज तुम कस्ट्यूम्रे फिमेल कस्ट्यूम्रे परफॉर्मेंस करुचु हेल्ले तुम दिज आगे आम ठीक से ड्रामा प्ले कर पार ना भारी लाज सर आड़ बुझुन कथा लाज पूरा लाजकुली लताटा हाँ शुण ये ड्रेस क्या दबा कथा नुह बट तुम्हें दिज कौली मुझ तुमको दौर ए ड्रेस बहुत कॉस्टली आमको आम डैड गिफ्ट कर ड्रेस जमी टिके भी खराब न हुए तमरो फंक्शन सनला परे तमे एको ड्राई वॉश करके आयरन करके मते आनी फेरे दबो हां जबे ते हीरा मोती लागिची ओ ओइले कोन ना देई न थांती हमको आउ कोन को ड्रेस देबेन ना कोन ओ ठीक अछि जाओ मो देबिन ए गली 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 प्लीज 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 रागोनी आडा छोट पिलाडा कोड को कुआ जाय किछि जानिनी गब्बो गांडू गोडीकार ओ मु गब्बो गांडू तू संडा पांडू बहो कालिया होना बॉय से किबी ओवरटेक करी कथा ता करछु बाबूंकर नाक अगरे राग नै अरे मुआडे ओने जरे कोन करे आता कर दे टोका अच्छा गोटे मिनट नियो एटा तम पई अ मिली पई ए दिते भी वी स्वीट हाय रे टट्टू वाली हाय हाय रे टट्टू वाली जान जिगर सारी उम्र पुनर लिख दूं हाय रे टट्टू वाली आए रे टटवली अरे ए लोकडा मते कहिदिला बिजनेस मीटिंग रे जाउछु बेली ई कोन एठी एमिति सूट बूट पिंदे के चोई दि छि कोन ई दि बाहले रे मतलब मति के बिजनेस किछ न लगा लो आगे मा सूची गोटे काम करिया हां आंको फॉलो करिया पडियो ओ तो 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 ते कथा कहजु पूरा ठीक कथा कहजु ओडे ही दियो ओडे बाला फाला लगे देली ड्रेस गलू नहीं तलू जाऊ आठ लगे देख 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 देखी देख तलू जाऊ पड़ो हालिया लगे तो सुनीता भाभी कौन है तू विश्वास कर पार नी एत बढ़िया देखा खाली दाढ़ीटा लता था उड़ी कामुड़ी पकई थाती कौन कम कि वाओ रूपा सो सेक्सी सो सेक्सी विल म्याऊ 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 अरे सांगो कॉस्ट्यूम तो पूरा नंगा लागो जी अरे ये बेसर हम बाहर हो केम दिजबा ये ओटा कथा ए
ଏଇଟା ହଉଛି ଏଠୁ ବାହାରିବାର ଫର୍ମୁଲା ହେଲା ବୁର୍ଖା ହଁ ଏଇଟା ପିନ୍ଧିକି ଗଲେ ଆମକୁ କେହି ବି ଦେଖିପାରିବେନି କି ଆଇଡ଼ିଆ ରେ ତୋର ଲଙ୍କା ଆଇଡ଼ିଆ ଗୋଟେ ପାଇଛୁ ମୋ ମନେ ଗୋଟେ ଆଇଡ଼ିଆ ଆସିଛି ରେଷ୍ଟୁରାଣ୍ଟରେ ପହଞ୍ଚିଲା ପରେ ଷ୍ଟାର୍ଟର ମେନ୍ କୋର୍ସ ଏମିତି ବି ଡେଜର୍ଟ ବି ସବୁଯାକ ଅର୍ଡର କରିଦେବା ହେଲା ସେମାନେ ସବୁ ବିଲ୍ ଦେବେ ରାଇଟ୍ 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 ଆଉ କ'ଣ ମାଗଣାରେ ଫାଇଦା ମାରିବେ ନା କ'ଣ ତା ସହିତ ଭଲ ଭଲ ମିଠା ବି ଖାଇବା ଆଉ କହିବାକୁ ଅଛି ଖାଇଦେବା ଆଉ ଶୁଣୁ ମୁଁ କ'ଣ ଭାବୁଥିଲି କି ଗୋଟେ ବଡ଼ ବ୍ୟାଗ୍ ନେଇଗଲେ ହବନି ଖାଇସାରିଲା ପରେ ଯାହା ବଳିବ ସବୁ ପୁରେଇ ପାରି ନେଇକି ପଳେଇ ଆସିବା ପାର୍ସଲ ଘରେ ଖାଇବା ନିଜ ତଳେ ପଡ଼ିଯିବ ଏ ହଉ ହେଲା ମୁଁ ତ ତାକୁ କିଛି କହୁନି ଏଠି ବେଶୀ ସମୟ ଟାଇମ୍ ୱେଷ୍ଟ ନକରି ଚାଲ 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 ଯିବା ଚାଲ ଏକ୍ସକ୍ୟୁଜ୍ ମି ସିଷ୍ଟର ଶାଶୁଜୀ କ'ଣ କରିବା ତମକୁ ତ ଏ କଲୋନୀରେ ଆଗରୁ ହେରା କେବେ ଦେଖିନି ମୁଁ ତମେ ବଡ ଅଜବ ଲୋକ ଆମେ ଏଠିକି ଆସିଲେ ତମର କିଛି ଅସୁବିଧା ଅଛି କି ତାଛଡ଼ା ଏ ବିଲ୍ଡିଂଟା କ'ଣ ତମର ନା କ'ଣ ବା ଫ୍ରି କଣ୍ଟ୍ରି ଫ୍ରି ଓଡ଼ିଶା ଫ୍ରି ଇଣ୍ଡିଆ ଆମ ଇଚ୍ଛା ଆମେ ଯୁଆଡ଼େ ବୁଲିବୁ ତମେ ଖାଇବାକୁ କିଏ ବା ହେରା ତମେ ଯୁଆଡ଼େ ଚାହିଁବ ସିଆଡ଼େ ବୁଲି ପାରିବ ଏ ମାନେ ବାଙ୍ଗ ବାଙ୍ଗ ମୁଁ କହୁଥିଲି କାଳେ ମୁଁ ତୁମକୁ କିଛି ହେଲ୍ପ କରିଦେବି ଏ ଯାହାକୁ ଖୋଜୁଛ ମୋତେ କହିଦେଲେ ମୁଁ କହିଦେବି ତାଙ୍କ ଆଡ୍ରେସ୍ଟା I am the secretary of this colony, na? କଥା କହୁଛି ଆମେ ନା ବଡି ପାମ୍ପଡ଼ ଆଚାର ସେଲ୍ କରିବାକୁ ଆସିଥିଲୁ କାଇଁ କିଛି ତ ସାମ୍ପଲ କି ପ୍ରଡକ୍ଟ ତମମାନଙ୍କ ହାତରେ କିଛି ନାହିଁ ସେ କଥା କ'ଣ କି ଆମେ ସବୁ ବିକ୍ରି କରିଦେଇଛୁ ତ ସେଥିପାଇଁ ଆମ ହାତରେ ଆଉ କିଛି ନାହିଁ କିଛି ବୋର୍ଡିଂ ନାହିଁ ହୁଡିଂ ନାହିଁ କ୍ୟାମ୍ପେନିଂ ନାହିଁ ହେ ତମମାନେ ହଠାତ୍ କେମିତି ଆମ କଲୋନୀ ଭିତରକୁ ପଶି ଆସିଲ ତମମାନଙ୍କୁ ସିକ୍ୟୁରିଟି ଛାଡ଼ିଲା କେମିତି ବେଶୀ କିଛି ହାଇଲାଇଟ୍ ହେଇନି ଆଗକୁ ହେଇଗଲେ ଆମେ ସବୁଆଡ଼େ ହୋର୍ଡିଂ ଫୋଡିଂ ମାରିଦବୁନି ଆମେ ଏବେ ଆସୁଛୁ ସାର୍ ଆପଣଙ୍କର ଯଦି କିଛି ଦରକାର ହୁଏ ଆମକୁ କହିବି ହେଲୋ ଆସୁଛୁ ଦଣ୍ଡୁ ତାହାରେ ନ୍ୟୁ ଲୁକ୍ କାଲି ଟିକେ ଝାଳ ଜଳ ବନ୍ଦ ହେଉଛି
ସାଙ୍ଗରେ ସୋନିତା ଡାର୍ଲିଂ, ତମେ ମୋର ମିସେସ୍ ଖେଳାଡ଼ି ଆଉ ମୁଁ ତୁମର ମିଷ୍ଟର ଖେଳାଡ଼ି। ଆଜା ଆଜା ମେରି ଜାନେ ମନ, ତାହିଁରେ ମୋ ସିନେରେ ଲାଗି ଯା ମେରି ସୁଇଟ୍ହାର୍ଟ, ତାହିଁରେ ଥରେ ମୋତେ ଦେଖିଲେ ମାନେ ତମ ମନ ଲାଗିଯିବ ମୋ ପ୍ରତି। ତ ମନେ ମନେ ଭାବିବ କୋଉଠି ଥିଲା ଏ ସେ ହ୍ୟାଣ୍ଡସମ। ଆଇ ଲଭ୍ ୟୁ ସୁନିତା, ଆଇ ଲଭ୍ ୟୁ ସୁନିତା। ରହ ଦଣ୍ଡ ପାଣି, ସେମାନେ କେଉଁ ମାଇ ପିଲା ସାଙ୍ଗରେ ଯାଇକି ହନିମୁନ୍ କରିବୁ ତତେ ମୁଁ ଦେଖିବି। ସେ ସୁନିତା ପୋଡ଼ ମୁହିଁକୁ ଯଦି ମୁଁ ପନି ନ ଦେଇଛି ତାହେଲେ ସେ ଛତର ଖାଇ ମୋତେ ଚିହ୍ନିବ। ଗୋଟିଏ ଆସିଗଲା, ଗୋଟିଏ ଆସିଗଲା ମାନେ ସମୟ ପାକେଇ ଆଇଲା। ଆଉ ମାତ୍ର ଅଳ୍ପ ସମୟ ପରେ ଦଣ୍ଡ ତାହାର ଭେଟିବ ସ୍ୱପ୍ନର ନାୟିକା ସୁନିତା। ତାହେଲେ ଏକୁଟିଆ ଖୁସିରେ କି ଲାଭ, ଗୋଚି ଆଇଲାଣି ତାହେଲେ ଯାଇକି ଗୋଚି ସାଙ୍ଗରେ ମିଶିକି ଖୁସି ହେବ। ଶୁଣୁଥାଣ୍ଡ, ମୋତେ ଭାରି ହସ ମାରିଛି, ମୋତେ କ'ଣ ଲାଗୁଛି ଜାଣିଛୁ, ଆମେ ଯେମିତି ପ୍ଲସ୍ ଟୁ ପଢ଼ୁଛେ ନୂଆ ନୂଆ ପ୍ରେମିକାକୁ ଦେଖା କରିବାକୁ ଯାଉଛେ। ମୋତେ ତ ତୋଠୁ ଡେଭଲପ୍ କ'ଣ ତାଙ୍କେ ମୁଁ ଫିଲ୍ କରୁଛି, ମୁଁ ହନିମୁନ୍ ଟ୍ରିପ୍ରେ ଯାଉଛି। ଆଜ୍ଞା ଧଣ୍ଡ ଧଣ୍ଡ, ମୁଁ ଗୋଟେ କଥା କହୁଛି କହିଲି, ତୋର ଏ ଯେଉଁ ଗେଟପଟା ତୋ ସ୍ତ୍ରୀ ଦେଖିଛି ଏ ତାଙ୍କେ ମନ୍ଦିର ଯାଇଛି ରେ, ସେ ବି ପୂଜା କରୁଛି ଠାକୁରଙ୍କୁ, ତାକୁ ଆଉ ଗୋଟେ ନୂଆ ଗୋଇତ ମିଳୁ, ସେ ବି ସେଟିଂ ହେଇଯାଉ। ଏ ତୁ ଏତେ ବକ୍ର ବକ୍ର ହୁଅ ନା, ତାଙ୍କେ ସେ ଆଇଲେ ଆମେ ଆଉ ଯାଇପାରିବୁନି, ଚାଲିଲୁ। ତୁ ଘୁଚି ତାଙ୍କ ତୋ ମାଇକିନା, ତୁ କ'ଣ କହିକି ଆସିଲୁ? ମୁଁ କହିଲି ବିଜନେସ୍ ମିଟିଂ। ତୋ ମାଇକିନା ହେଉଛି ସାର ମୁଁ ପୁଣି, ତାଙ୍କେ କେଉଁଠି ଲାଗିବ କିଛି କାହାର କରିବାର ନାହିଁ। ମୋ ମାଇକିନା ତ ମଇଁଷିଆ ଜୋକ, ଆଉ ତାଙ୍କେ ଯେଉଁଠି ନାଗିଥିବ ଚୁଚିମି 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 ପୁରା ପେଟି ରକ୍ତ ପିଇବ, ତାଙ୍କେ ନିଜେ ଗଡ଼ିବ, ଆର ଲୋକ ମଲାକି ବଞ୍ଚିଲେ କିଛି ନାହିଁ, ସେ ଘରେ ନାହିଁ ଭଲ ହେଇଛି। ଏଇ ବିମଦଣ୍ଡ ଆଉ ଅପେକ୍ଷା କରିହେବନି, ଆଉ ଅପେକ୍ଷା କରିହେବନି, ମୋ ଇଚ୍ଛା ହେଲାଣି ଭାରି ରୂପାକୁ ଦେଖା କରିବାକୁ, ଚାଲ ଜଲ୍ଦି ଯିବା ଚାଲ। ମୋର ତ ଇଚ୍ଛା ହେଉଛି ତାଙ୍କେ ଟିକେ ଧରିକି ବିହେଲେ କରିବାକୁ। ଇଏ ଦଣ୍ଡ ଦଣ୍ଡ ଆଉ ଲେଟ୍ କଲା, ତାହେଲେ ଜଲ୍ଦି ଆ ଜଲ୍ଦି। ହେରା ତମେ ଯଦି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛ, ତମ ସାମାନ ଗୁଡ଼ା ବିକ୍ରି କରୁଛ, ତମେ ଚପଲରୁ ପାଦ ଗୁଡ଼ା କେମିତି ବଢି ଯାଉଛି, ମୂର୍ଖ କାଇଁ ପିନ୍ଧିଛ? ଆମେ ଗୋଡ଼ରେ ଚପଲ ନଥାଉ କି ଆମେ କିଛି ନ ପିନ୍ଧିଥାଉ କି ଆମ ହାତରେ କିଛି ନଥାଉ, ତମର କିଛି ଅସୁବିଧା ଅଛି କି? ଅପମାନ କରୁଛ, ହେରା ସହରରେ ମୋର ଗୋଟେ ପ୍ରେଷ୍ଟିଜ୍ ଅଛି। ଚାଲ ଏ ଲୋକଟା ଜମାରେ ଭଲ ଲୋକ ନୁହଁ, ତା ସାଙ୍ଗରେ କଥା ହବାର ନାହିଁ, ହେଲୋ କ'ଣ ହେଲା? ମୁଁ ହଉଛି ଏ କଲୋନୀର ସେକ୍ରେଟାରୀ, ମୋତେ ତୁମେ ମାନେ ଅପଡେଟ୍ କରୁଛ? କ'ଣ ସବୁ ହାର୍ଡ ହାର୍ଡ ଲାଗୁଛି, ଝିଅ ପିଲାଙ୍କର ତ ନରମ ନରମ ଲାଗେ,
ବାଙ୍କ ବାଙ୍କ ତା ମାନେ ମାନେ ପୁଅ ପିଲା କି ଘଣ୍ଟେ ହେଲାଣି ବାଜେ ଲୋକଟା ମୋ ପାଖରେ ପଡିଛି ଆମେ ଟିକେ ଯିବାକୁ ଦଉନି ଏମିତି ଲୋକ କେଜଣେ କୁକୁର ଭଳିଆ ମୋଟାକୁ ମୋ ଚକିରେ ଠିଆ ହେଇଛି ଯେ ଯେମିତି ଖାଇବ ତମ ଝିଅ ତମକୁ କେମିତି ଟଲରେଟ୍ କରିଛି କେଜାଣି ବାଘ ବାଘ ମୁଁ ଯଦି କୁକୁର ତମେ ମାନେ କଣ ମାଓବାଦୀ ତା ଛଡା ମୋର ଝିଅଟି ଅଛି ବୋଲିକି ତମେ ଦି ଜଣ କେମିତି ଜାଣିଲ କଣ ହେଲା ଆମେ କେମିତି ଜାଣିଲୁ ତମର ପୁରା ଛପର ଉଡିଗଲାଣି ବାଳ ଥିଲେ ସିନା ତମେ ସୋନୁ ପାପୁଡ଼ି ଖାଇବ ସଲମା ମତେ ଯାହା ଲାଗୁଛି ଲୋକଟାର ଦର୍ଜାଟା ଖଣ୍ଡେ ଛୁଆ ଥିବ ଯେମିତି ପଣ୍ଡିତଙ୍କ ବାଛୁରୀ ଆଉ ମୁହଁ ଦେଖିକି ମୁଁ ସବୁ ଜାଣିପାରିଲି ତମ ଦି ଜଣଙ୍କ ଉପରେ ଭାରି ସନ୍ଦେହ ହଉଛି ଚାଲ ବେଗ ଆମେ ଏଠୁ ପଳେଇବ ନହେଲେ କେତେବେଳେ ଲୋକ ଆମର ଇଜ୍ଜତ ନେଇଯିବ ହେଲୋ ଚାଲ ସୁଲେମା ସଲମାନ ଏମାନେ ସ୍ତ୍ରୀ ଲୋକ ନୁହନ୍ତି ପୁରୁଷ ଲୋକ ଏମାନଙ୍କୁ ଫଲୋ କରିବାକୁ ପଡିବ କଣ ଦେଖିଲି ରେ କଣ ଦେଖିଲି ରେ ଇଏ ମା ଇଏ କଣ ବା ଆମେ ସେଠି ସ୍ୱାମୀମାନଙ୍କୁ ଫଲୋ କରିବାକୁ ଚାହୁଁଛେ ନା ସେ ସର୍କସ ବାଟରେ ନାଚିବାକୁ ଯାଉଛେ ଇଏ କଣ ବୁଝିଲୁ ଚକରା ଆମ ସ୍ୱାମୀମାନେ ଯଦି ଜାଣିଯିବେ ଆମେ ତାଙ୍କୁ ଫଲୋ କରୁଛୁ ବୋଲି ତାହେଲେ ଆମ ପ୍ଲାନ୍ ପୁରା ଫ୍ଲପ୍ ହେଇଯିବ ସେଇଥିପାଇଁ ପୁରା ଏଇ ଗେଟ ଆଚ୍ଛା ଆଚ୍ଛା କଣ କଲୁରେ ନାରଣ ହଁ ରେ ଚକରା ତମମାନେ କା ଆମେ ରଙ୍ଗ ରଙ୍ଗୀ ଡ୍ରେସ୍ ଏଇଥିପାଇଁ ପିନ୍ଧିଛୁ ଆମ ଅଣ୍ଡିରା ମାନେ ଯାଇକି ଯେଉଁ ଟେବୁଲରେ ବସିବେ ତାଙ୍କ ସାଇଡ଼ରେ ଆଉ ଗୋଟେ ଟେବୁଲ ପାଖରେ ବସି ଆମେ ତାଙ୍କ ଉପରେ ନଜର ରଖିବାର ତମମାନେ କା ସେ ଆମକୁ ଚିହ୍ନି ପାରିବେନି ରେ କେହି ଚିହ୍ନି ପାରିବେନି ବା ଆରେ ଚକରୁ ଧନ୍ୟବାଦ ମତେ ଦେ ରେ ଆଇଡ଼ିଆ କାହାର ଜାଣିଛୁ ତମାର ହଁ ତମମାନେ କା ଏବେ ଆମର ଆଉ ଗୋଟେ ଆକ୍ସନ୍ ପ୍ଲାନ୍ ଚରାଣ୍ଟି ସେଇଟା କ'ଣ ଆରେ ବୋକା ଏଇଟା ହେଲା ସମାନେକା ସ୍ମଲ୍ ସ୍ପିକର
ସେମାନେ କାହାକୁ ଯଦି ଆମେ କାନରେ ଖୋସିଦେବା ଆମ ଅଣ୍ଡ୍ରମାନେ କ'ଣ କ'ଣ ସବୁ କଥା ହେଉଛନ୍ତି ଆଉ କ'ଣ ପ୍ଲାନ୍ କରୁଛନ୍ତି ସେଇ ବିଷୟରେ ଆମେ ସବୁ ଜାଣିପାରିବା। ଆଉ ଗୋଟେ କଥା ଜାଣିଛୁ, ୟାର ମେସିନ୍ ଆମ ଅଣ୍ଡ୍ରମାନଙ୍କ ପାଖରେ ଆମେ ଫିକ୍ସ କରିଦେଇଛୁ। ତାଙ୍କେ ହୋଟେଲ ତ କ'ଣ କେହି ନାହାନ୍ତି, ଏଇଟା ଓଲାଟା ନା କ'ଣ କିରେ? ଆରେ ଏଠି ଯେତେ ଲୋକ ନ ରହିବେ ଆମ ପାଇଁ ଭଲ ନା, ଆଉ ଆମେ ଏ ରୂପା ସୁନିତା ସାଙ୍ଗରେ ଭଲସେ କଥା ହେଇପାରିବା। ଯଦି ଲୋକ ଆସିବେ ଆମେ ତାଙ୍କ ସାଙ୍ଗରେ କଥା ହେଇପାରିବା। ଆରେ ଏତେ ପଇସା ଖର୍ଚ୍ଚ କରି ଯଦି ଭଲସେ କଥା ନ ହେବା ତାହେଲେ ଆମକୁ ନିଜକୁ ଭକୁଆ ଭଳିଆ ଲାଗିବନି। ଶୁଣ ବ ବ ଦଣ୍ଡ ବ ଗଡ଼ବଡ଼ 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 ପୁଣି ଗଡ଼ବଡ଼।